ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ବନେଇଦେବା ସବୁ ଓଡ଼ିଆଙ୍କ ପ୍ରିୟ ଡାଲମାର ରେସିପି, ଯେଉଁଟାକି ଗୋଟେ ସିମ୍ପଲ୍ ୱେରେ ଆଜି ଆମେ ପ୍ରିପେୟାର କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ଡାଲମା ରେସିପିରେ ଆପଣ ମନ ଇଚ୍ଛା ଆପଣଙ୍କ ପସନ୍ଦର ପରିବା ୟୁଜ୍ କରିବେ। ଆଉ ନେଇଯିବା ଆମେ ଏବେ ପ୍ରେସର କୁକରରେ ହରଡ଼ ଡାଲି ସହିତ ବୁଟ ଡାଲି ଆଉ ଆପଣଙ୍କ ପସନ୍ଦର ଯେଉଁ ବି ପରିବାକୁ, ଆଉ ସେଥିରେ ଦେଇଦେବା ହଳଦୀ, ଲୁଣ, ପାଣି ଆଉ ତା ସହିତ ଟିକେ ଘିଅକୁ। ଏସବୁକୁ ପ୍ରେସର କୁକରରେ ଦେଇକି ତିନିଟି ସିଟି ଆସିଲା ପର୍ଯ୍ୟନ୍ତ ସେଠି ବଜେଇଦେବା, ବାସ୍। ତାପରେ କ'ଣ, ଏଥିରେ ଗୋଟେ ଜିରା, ଶୁଖିଲା ଲଙ୍କା ଆଉ ଟିକେ ଲଙ୍କା ଗୁଣ୍ଡ, ଫୁଟଣ, ଏସବୁର ଗୋଟେ ଜବରଦସ୍ତ ଛୁଙ୍କଟେ ଦେଇଦେବେ ଘିଅ ସହିତ, ହେଲା। ତ ତାପରେ ଆଉ କ'ଣ, ରେଡ଼ି ହେଇଯିବ ଆମର ଡାଲମା। ଆଉ ଲାଷ୍ଟ ଉପରେ ପକାଇଦେବେ ଭଜା ଜିରା ଗୁଣ୍ଡ ସହିତ ଧନିଆ ପତ୍ରକୁ। ଡାଲମାଟି ବିନା ପିଆଜ ରସୁଣରେ ଗୋଟେ ଟେଷ୍ଟି ବାଲା ଡାଲମା ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ଗୁରୁବାର ବା ସୋମବାର ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ, ରହିଲି।